ହ୍ୟାଲୋ ଭାଇମାନେ, କ'ଣ ସବୁ ଭଲ ତ? ମୁଁ ହେଉଛି ସତ୍ୟବ୍ରତ। ଆଜି ହେଉଛି ରବିବାର। ଆସନ୍ତୁ ଦେଖିବା ଆମ ହଷ୍ଟେଲରେ ପନିର ଆଉ ଚିକେନ୍ କେମିତି ହୁଏ। ପ୍ରଥମେ ଆଳୁ, ପିଆଜ, ଅଦା, ରସୁଣକୁ ଭଲ କରି କାଟି ରଖିଦିଆଗଲା। ତାପରେ କଟା ଆଳୁକୁ ଭୁବନ ଭାଇ ଭଲ କରି ଧୋଇ ଗୋଟେ ଗାଙ୍ଗଲାରେ ରଖିଦେଲେ। ତାପରେ ଆଳୁକୁ ସ୍ଲାଇଟ୍ ବ୍ରାଉନ୍ ହେବା ଯାଏଁ ଛାଣି ଗୋଟେ ବାଲ୍ଟିରେ ରଖିଦିଆଗଲା। ସେତେବେଳକୁ ଏପଟେ ଚିକେନ୍ ମସଲା ବି ରେଡ଼ି। ବାକି ରହିଲା ଚିକେନକୁ ମସଲାରେ କଷିବା ପାଇଁ ପକାଇବା। ଚିକେନକୁ ଟିକେ ଭଲ ଭାବରେ କଷି ପାଣି ମରିବା ଯାଏଁ ଛାଡ଼ି ଦିଆଗଲା। ଏବେ ଆସନ୍ତୁ ଜାଣିବା ଆମର ହଷ୍ଟେଲର ରୋଷେଇଆମାନଙ୍କର ବିଷୟରେ। ଆମ ହଷ୍ଟେଲର ତିନି ଜଣ ହେଉଛନ୍ତି ରୋଷେଇଆ। ଜଣେ ହେଉଛନ୍ତି ହେଡ଼୍ କୁକ୍ ଭୁବନ ଭାଇ, ସେକେଣ୍ଡ ଆସିଷ୍ଟାଣ୍ଟ ବସନ୍ତ ଭାଇ ଆଉ ହେଲ୍ପର ମହାନ୍ତି ବାବୁ। ଭୁବନ ଭାଇ ଆଉ ବସନ୍ତ ଭାଇଙ୍କର ରୋଷେଇ ପୁରା ଏକ ନମ୍ବର। ଏବେ ଚାଲନ୍ତୁ ଚିକେନରେ ଆଳୁ ପକାଇ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଏବେ ଆସନ୍ତୁ ଡାଲିର ପ୍ରସ୍ତୁତି ପାଇଁ ସେଥିରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକାଇ ଡାଲିଟାକୁ ଜଲ୍ଦି ବଘାରି ଦେବା। ଆସନ୍ତୁ ଏବେ ଦେଖିବା ପନିର ତରକାରୀର ପ୍ରସ୍ତୁତି। ବୋଧେ ହୁଏ କେଉଁ ହଷ୍ଟେଲରେ ଏତେ ବଡ଼ ପିସ୍ ପନିର ହେଉନଥିବ। ପନିରଟା ପୁରା ହାତକୁ ସଫ୍ଟ ଲାଗୁଥିଲା ଆଉ ହାତକୁ ଉଷୁମ ମଧ୍ୟ ଲାଗୁଥିଲା। ବୋଧେ ଏବେ କ୍ଷୀର କାଟି ପନିର ତିଆରି ହୋଇଛି। ତାପରେ ପନିରକୁ ଭଲ ଭାବେ ଛାଣି ଗରମ ପାଣିରେ ପକାଗଲା। ତାପରେ ଟିକେ ତେଲ ପକାଇ, ସବୁ ମସଲା ପକାଇ ଭଲ ଭାବେ କଷାଗଲା। ପରେ ସେଥିରେ କାଜୁ, ଚାରୁମଗଜ ବଟା ଦେଇ କିଛି ସମୟ କଷି ସେଥିରେ ଛଣା ପନିର ସହ ଆଳୁ ମିଶାଇ ଫୁଟିବାକୁ ଛାଡ଼ି ଦିଆଗଲା। କିଛି ସମୟ ପରେ ପନିର ଆଉ ଚିକେନ୍ ଉଭୟ ରେଡ଼ି। ପୁଣି ଥରେ ଦେଖାହେବ ଆଉ ଗୋଟେ ମିନି ବ୍ଲଗ୍ରେ। ଟାଟା।